ଅର୍ଗଷ୍ଟ ନ୍ୟୁଜ୍ ଏବଂ କିମ୍ଜି ଜୁଏଲର୍ସ ମିଳିତ ଆନୁକୂଲ୍ୟରେ ପବିତ୍ର ରଥଯାତ୍ରା ଅବସରରେ ଚ୍ୟାନେଲ୍ ତରଫରୁ ବିଭିନ୍ନ ନୀତିକାନ୍ତିରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଗୁଣପୁରର ପ୍ରଣବ କୁମାର ପାତ୍ର ଭାଗ ନେଇଥିଲେ। ସୁନାବେଶ ଦିନ ସେ ଏକ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ଆଜି ସେ ଚ୍ୟାନେଲ୍ ତରଫରୁ ଏକ ଗୋଲ୍ଡ କଏନ୍ ପାଇଛନ୍ତି। ଏ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଣବ, ଆପଣଙ୍କୁ ପ୍ରଥମେ ମୁଁ ଅର୍ଗଷ୍ଟନକୁ ସ୍ୱାଗତ କରୁଛି। ଆପଣ ଆଜି ଗୋଲ୍ଡ କଏନ୍ ପାଇଛନ୍ତି, କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି, କିନ୍ତୁ ଏ ଖୁସିଟା ଖୁସି ବୋଲି ଭାବିନଥିଲି, କିନ୍ତୁ ପ୍ରଶ୍ନର ଉତ୍ତରଟା ମୁଁ ଦେବା ପାଇଁ ଚାହୁଁଥିଲି। ସେ ପ୍ରଶ୍ନର ଉତ୍ତରଟି ଦେଲି, କିନ୍ତୁ ମୁଁ ଏ ଯେଉଁ ଇଏ ପ୍ରଶ୍ନର ଉତ୍ତର ପାଇକି ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ସେ କେବଳ ଉତ୍ତର ଦେଇଥିଲେ, ଗୋଲ୍ଡ କଏନ୍ର ଆଶା ସେ ରଖିନଥିଲେ। ତ ଆପଣ ଦ୍ୱିତୀୟ ପ୍ରଶ୍ନ ରହିବ, ପ୍ରଶ୍ନଟି କ'ଣ ଥିଲା, ଆପଣ କ'ଣ ଉତ୍ତର ଦେଇଥିଲେ? ପ୍ରଶ୍ନଟି ଥିଲା ସୁନାବେଶଟି କେଉଁ ତିଥିରେ ପଡ଼େ ବୋଲି, କିନ୍ତୁ ସୁନାବେଶ ଚାରିଟା ଅପସନ୍ ଥିଲା, ଚାରିଟା ଅପସନ୍ରୁ ଗୋଟେ ଅପସନ୍ ଦେଲି ଏକାଦଶୀ ତିଥିରେ ପଡ଼େ ବୋଲି, ସୁନାବେଶଟି ଏକାଦଶୀ ତିଥିରେ ପଡ଼େ ବୋଲି ସେଇ କୋଶ୍ଚିନ୍ର ଆନ୍ସାର୍ଟି ମୁଁ ଦେଇଥିଲି। ନିଶ୍ଚିତ ଭାବରେ ଆପଣ ଯେଉଁ କୋଶ୍ଚିନ୍ର ଆନ୍ସାର୍ ଦେଇଥିଲେ, ଅର୍ଗଷ୍ଟ ଆପ୍ରେ ଦେଇଥିଲେ ନା ଚ୍ୟାନେଲ୍ ନା ଆପଣଙ୍କ ମୋବାଇଲ୍ ଫେସବୁକ୍ରେ ଦେଇଥିଲେ, କେମିତି ଦେଇଥିଲେ? ନାଇଁ, ମୁଁ ଅର୍ଗଷ୍ଟ ଆପ୍ ଡାଉନଲୋଡ଼୍ କରିକି ରଖିଥିଲି। ମୁଁ ସେ ଅର୍ଗସ୍ ଆପ୍ର ଡାଉନଲୋଡ଼୍ରୁ ମୋ ସେ କୋଶ୍ଚିନ୍ର ଆନ୍ସର୍ଟା ଦେଇଥିଲି। ଏଇ ଯେଉଁ ଅର୍ଗସ୍ ଆପ୍ ଆପଣ ଡାଉନଲୋଡ଼୍ କରିଛନ୍ତି, ଏଇଟା କେବେ କରିଥିଲେ, ଆଗରୁ କରିଥିଲେ ନା ବର୍ତ୍ତମାନ କରିଛନ୍ତି, ଏବଂ ଆଉ କେତେଜଣ କହିଛନ୍ତି ଅର୍ଗସ୍ ଆପ୍ ଡାଉନଲୋଡ଼୍ କରିବା ପାଇଁ? ମୁଁ ଆଗରୁ କରିଥିଲି ଏବଂ ଅନ୍ୟମାନଙ୍କୁ ବି, ମୋ ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଥିଲି ଯେ ଏଇ ଆପ୍ ଡାଉନଲୋଡ଼୍ କର, କଲେ ଆର କୋଶ୍ଚିନ୍ର ଆନ୍ସର୍ଟା ଦେଲେ ଭଲ, କିନ୍ତୁ ତୁମେ ଜିନିଷ ପ୍ରତି ଆଶା ରଖୁନ, କିନ୍ତୁ କୋଶ୍ଚିନ୍ର ଆନ୍ସର୍ଟା ଦିଅ, ଆନ୍ସର୍ଟା ଦେଲେ ସମସ୍ତଙ୍କର ଭଲ ହେବ ବୋଲି। ନିଶ୍ଚିତ ଭାବରେ ସେ ଆପ୍ ବହୁତ ପୂର୍ବରୁ ଅର୍ଗଷ୍ଟ ଆପ୍ ଡାଉନଲୋଡ଼୍ କରିଛନ୍ତି ଏବଂ ତାଙ୍କ ବନ୍ଧୁ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ କହିଛନ୍ତି ଯେ ଅର୍ଗଷ୍ଟ ଆପ୍ ଡାଉନଲୋଡ଼୍ କରି ଚ୍ୟାନେଲ୍ ନ୍ୟୁଜ୍ ଦେଖନ୍ତୁ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ତ ପ୍ରଣବ ବାବୁ, ଆଉ ପ୍ରଶ୍ନ ରହିବ ଯେ ଆପଣ ଅର୍ଗଷ୍ଟ ନ୍ୟୁଜ୍ କେତେ ଦେଖନ୍ତି, ଅର୍ଗଷ୍ଟ ନ୍ୟୁଜ୍ ଆପଣଙ୍କୁ କେତେ ପସନ୍ଦ ଆସେ, କ'ଣ ପାଇଁ ଅର୍ଗଷ୍ଟ ନ୍ୟୁଜ୍ ଆପଣ ଦେଖନ୍ତି? ମୁଁ ଅର୍ଗଷ୍ଟ ନ୍ୟୁଜ୍ ସବୁବେଳେ ଦେଖେ, କିନ୍ତୁ ଆମ ପରିବାରରେ ସମସ୍ତେ ଦେଖନ୍ତି ଅର୍ଗଷ୍ଟ ନ୍ୟୁଜ୍, କିନ୍ତୁ ଅର୍ଗଷ୍ଟ ନ୍ୟୁଜ୍ଟା କ'ଣ ମାନେ ସବୁ ଜନସାଧାରଣଙ୍କର ସମସ୍ୟା, ଯେପରିକି ରାସ୍ତାଘାଟ ସମସ୍ୟା ବା ଆପଣଙ୍କର ପାନୀୟ ଜଳ ହେଉ, ଆବାସ, ଗୃହ ଆବାସ, ଏଗୁଡ଼ାକ ବିଭିନ୍ନ ପ୍ରକାର ସମସ୍ୟା, ଯେଉଁ ଜନସାଧାରଣଙ୍କର ସମସ୍ୟା, ସେଗୁଡ଼ାକ ସମସ୍ୟା କେମିତି ଲୋକଲୋଚନକୁ ଆଣିକି ସେଗୁଡ଼ାକ ସମସ୍ୟାର ସମାଧାନ କରେ, ସେଇଟା ସେଥିପାଇଁ ଆମେ ସେଗୁଡ଼ାକ ଦେଖୁ। ଅର୍ଗଷ୍ଟ ନ୍ୟୁଜ୍ ଆପଣଙ୍କ ପରିବାରରେ ଆପଣ ଦେଖନ୍ତି ନା ସମସ୍ତେ ଦେଖନ୍ତି, ଅନ୍ୟମାନଙ୍କୁ କହୁଛନ୍ତି ଦେଖିବା ପାଇଁ? ଆମ ପରିବାର, ମୁଁ ନିଜେ ଦେଖେ, ଆମ ପରିବାର ଦେଖେ, ସମସ୍ତଙ୍କୁ, ମୋ ସାଙ୍ଗସାଥି, ପରିବାର ସମସ୍ତଙ୍କୁ ବି କୁହେ ଅର୍ଗଷ୍ଟ ନ୍ୟୁଜ୍ଟି ଦେଖ ବୋଲି। ଅର୍ଗଷ୍ଟ ନ୍ୟୁଜ୍ଟା ପ୍ରତ୍ୟେକ ଚ୍ୟାନେଲ୍ରେ, ଅର୍ଗଷ୍ଟ ଚ୍ୟାନେଲ୍ଟା ଭଲ ଲାଗୁଛି, ସେଥିପାଇଁ ଅର୍ଗଷ୍ଟ ନ୍ୟୁଜ୍ ଦେଖେ। ନିଶ୍ଚିତ ଭାବରେ ସେ ପ୍ରତ୍ୟେକ ଚ୍ୟାନେଲ୍ ଅପେକ୍ଷା ଅର୍ଗଷ୍ଟ ନ୍ୟୁଜ୍ର ଅଧିକ ଦର୍ଶକଙ୍କୁ ସେ ଆଗ କହିଛନ୍ତି ଯେ ଅର୍ଗଷ୍ଟ ନ୍ୟୁଜ୍ ସତ୍ୟର ସନ୍ଧାନ ଖବର ପରିବେଷଣ କରିବା ପାଇଁ ସବୁଠୁ ଆଗରେ ଏବଂ ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ କେମିତି ସମାଧାନ କରିବ, ଅର୍ଗଷ୍ଟ ସବୁବେଳେ ସେ ଲକ୍ଷ୍ୟ ସାଧନ କରି ଆସିଛି। ସେଥିପାଇଁ ସେ ଅର୍ଗଷ୍ଟ ନ୍ୟୁଜ୍ ଦେଖନ୍ତି। ଆଜି ସେ ଗୋଲ୍ଡ କଏନ୍ ପାଇଛନ୍ତି, ମନରେ ତାଙ୍କର ବହୁତ ଉତ୍କଣ୍ଠା ଏବଂ ଆଗ୍ରହ, ଏଭଳି ଆଗ୍ରହ, ଏଭଳି ଉତ୍କଣ୍ଠା ତାଙ୍କର ଜାରି ରହୁ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ଉଜ୍ଜଳମୟ ହେଉ। ଅର୍ଗଷ୍ଟ ପରିବାର ପକ୍ଷରୁ ଏତିକି କାମନା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗଷ୍ଟ ନ୍ୟୁଜ୍।